ପିଲାମାନେ ବର୍ତ୍ତମାନ କରୋନା ପାଇଁ ଲକଡାଉନ୍ ହେଇଛି। ତମେ ସବୁ ଘରେ ଅଛ। କ'ଣ କରୁଛ ଘରେ ସବୁ? ଖାଉଛ, ପିଉଛ, ଖେଳୁଛ, ଡେଉଁଛ, ପୁଣି ଶୋଉଛ ଘର ଭିତରେ। ଘରୁ ଜମା ବାହାରିବନି। ବର୍ତ୍ତମାନ ଦେଖ, ତମେ ଘରେ ବିଭିନ୍ନ ଜିନିଷ ଖାଉଛ। କ'ଣ ଖାଇବାକୁ ଭଲ ଲାଗେ? ମିଠା, ଆଉ ସିଙ୍ଗଡ଼ା, ବରା, ବା ବଢ଼ିଆ ବଢ଼ିଆ ଜିନିଷ ଖାଉଛ। ଆଉ ତମ କଥା ଶୁଣି ମୋ ପାଟିରୁ ବି ଲାଳ ବାହାରି ପଡ଼ିଲାଣି। କ'ଣ କ'ଣ ସବୁ ଖାଉଛ? ଦେଖିଲ ଏଇଟା ଏଇସବୁ ଖାଉଛ ନୁହଁ? ଆଚ୍ଛା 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 ଏଗୁଡ଼ାକ ସବୁ କେଉଁଠୁ ଆଣୁଛ? ଏଗୁଡ଼ା ସବୁ କେଉଁଠୁ ଆଣୁଛ? ଦୋକାନରୁ, ନୁହଁ କି? ଦୋକାନ ସବୁ କିଣି ଆଣି ଖାଉଛ ହେଲା। ଘରେ ତମ ଘରେ ମା ସବୁ କରନ୍ତି? ନାହିଁ, ଦୋକାନରୁ ଖାଉଛ। ଆଚ୍ଛା ହଉ, ହେଲେ କେମିତି ଖାଦ୍ୟ ଭଲ ଲାଗୁଛି ତମକୁ? ଟିକେ ମିଠା, ଟିକେ ମନପସନ୍ଦ କୁରକୁର ଥିବ, ଟେଷ୍ଟ ଥିବ, ହଁ, ରଙ୍ଗ ଟିକେ ମଜା ଦିଆ ହେଇଥିବ। ଖାଇବାକୁ ବଢ଼ିଆ। ଆଉ ଆମେ ବି ପିଲାବେଳେ ଖାଉଥିଲୁ, ବଢ଼ିଆ ଲାଗୁଥିଲା। ହେଲେ ପିଲାମାନେ ଏସବୁ ଜିନିଷ ଯେଉଁ ଖାଉଛ, କେମିତି ଜିନିଷ ଖାଇବ? ଆମେ କ'ଣ କରିବା ନା, ଆ ପାଇଁ ଗୋଟେ ସୁନ୍ଦର ଗପ ଅଛି, ସେଇଥିରୁ ଆମେ ଜାଣିବା ହେଲା। ତମକୁ ଗପ ଶୁଣିବାକୁ ଭଲ ଲାଗେ କି ନାହିଁ? ଭଲ ଲାଗେ? ତାହେଲେ ଆଜି ମୁଁ ତମକୁ ଏଇ ଦ୍ୱିତୀୟ ଶ୍ରେଣୀ ସାହିତ୍ୟ ବହିର ପାଠ 4ର ହୋଇ ହୋ ସମୁଦି ଗୋଟେ ଗପ କହିବି, ଶୁଣିବ। ମିଠା ଦୋକାନରୁ ଯାହା ସବୁ କିଣିକିରି ଖାଉଛ, ମିଠା, କୁରକୁରେ, ଚକୋଲେଟ୍, ଏସବୁ ଜିନିଷ ଖାଉଛ, ବଢ଼ିଆ ଲାଗୁଛି। ହେଲେ କେମିତି ଜିନିଷ ଖାଇବା ଦରକାର? ଦେଖ, ତମର ବି ସାଙ୍ଗ ଅଛନ୍ତି, ଆମର ବି ସାଙ୍ଗ ଅଛନ୍ତି, ସାର୍ମାନେ, ଦିଦିମାନେ, ତମର ବି କେତେ ସାଙ୍ଗ, କୁନା, ମୁନା, ଟୁନା। ହଁ, ହେଲେ ତମେ କ'ଣ କରୁଛ ନା, ଯେତେ ଯାହା କଲେ ବି ସାଙ୍ଗ ଘରୁ ଟିକେ ଯାଇକି ନ ଆସିଲେ ମନଟା ତମକୁ ଟିକେ ଭଲ ଲାଗୁନି, ନାଇଁ କି? ଯେତେ ଯାହା କରିବ ଡେଇଁବ। ବର୍ତ୍ତମାନ ଏବେ ଦେଖ, ଲକଡାଉନ୍ ଭିତରେ ଟିକେ ଆମର କଟକଣା ରହିଛି, ତଥାପି ତୁମେ ଟିକେ ଖସିକିରି ପଳାଉଛ ସାଙ୍ଗ ଘର। ସେମିତି ଜଙ୍ଗଲରେ ରହୁଥିବା ପଶୁ ପକ୍ଷୀମାନଙ୍କର ମଧ୍ୟ କ'ଣ ଅଛନ୍ତି? ସାଙ୍ଗ ଅଛନ୍ତି। ସେମାନେ ବି କ'ଣ କରନ୍ତି ନା, ତାଙ୍କ ସାଙ୍ଗ ପାଖକୁ ଟିକେ ଯାଇକି ଆସନ୍ତି। ହେଲେ ସେମିତି 2 ଜଣ ସାଙ୍ଗ ଥିଲେ। ଗୋଟେ ହେଲା ଗଧିଆ, ଆଉ ଗୋଟେ ହେଲା ହନୁମାଙ୍କଡ଼ ହେଲା। 2 ଜଣ ଭାରି ସାଙ୍ଗ। ତେଣୁ ତମେ ଯେମିତି ମକର ସଂଗାତ ଡାକୁଛ, ସେମାନେ ସେମିତି ଦୁହିଁକୁ ସମୁଦି ଡକାଡକି ହୁଅନ୍ତି। ସେଇ ଦିନେ କ'ଣ ହେଲା ନା, ହନୁ କ'ଣ ହେଉଛି ଗୋଟେ ଡାକ୍ତର, ଆଉ ଗଧିଆ ଗୋଟେ ସାଧାରଣ କାମଧାମ କରି ଚଳେ। ହନୁ ଚିନ୍ତା କଲା ଯେ ବହୁତ ଦିନ ହେଲାଣି ସାଙ୍ଗ ଘରକୁ ତାର ଯାଇନି। ତା ସାଙ୍ଗ କିଏ? ଗଧିଆ। ଗଧିଆ ଘରକୁ ବୁଲିଯିବା ପାଇଁ ବାହାରିଲା। ଘରକୁ ଗଲା, ତାଙ୍କର ଯାଇକି କବାଟ ଠକ୍ ଠକ୍ କଲା। ଗଧିଆ କ'ଣ କଲା ନା, ତା କବାଟ ଖୋଲିଲା। ଧୀରେ କବାଟ ଖୋଲିଲା। ଯେମିତି କବାଟ ଖୋଲିଛି, ହନୁ ଦେଖିଲା ଗଧିଆର ମୁହଁଟା ଆଜି ଟିକେ କଳା ପଡ଼ିଯାଇଛି। ହନୁ ଚାଲି ଚାଲି ଗଲା, ପଚାରିଲା, ହୋ, କ'ଣ ହେଇଛି? ତ ମୁହଁଟା ଆଜି କଳା କାଠ ପଡ଼ିଯାଇଛି। ଗଧିଆ କହିଲା, କୁହନା ସମୁଦି ସେ କଥା। କ'ଣ ଆଉ ତମକୁ କହିବି? ଏ ଆମ ବିଲେଇ ନାନୀ ତା ଦୋକାନକୁ ଟିକେ ଯାଇଥିଲି। ତା ମିଠା ଦୋକାନରେ ବଢ଼ିଆ ବଢ଼ିଆ ଜିନିଷ ସଜାଇ ରଖା ହେଇଛି। ଏ ଦେଖୁନ, କି ବଢ଼ିଆ ସୁନ୍ଦର ମିଠା ସବୁ ରହିଛି, ମିଠା, ସିଙ୍ଗଡ଼ା, ବରା। ମୁଁ ତା ଦୋକାନକୁ ପ୍ରାୟ ଯାଏ, ଟିକେ ବସିଲି। ସିଏ ତ ବେପାରୀ ଲୋକ। ମୋତେ ସେସବୁ ଦେଖିକି କହିଲା, ଏଇ ଗଧିଆ ଭାଇନା, ଏଥିରୁ 2ଟା ଖାଉନା। ମୁଁ କହିଲି, ନାଇଁ, ମୁଁ ଏସବୁ ଖାଇବିନି। ଖାଅ, କ'ଣ ପଇସା ପାଇଁ ଡର ଲାଗୁଛି? ପରେ ଦେଇଦେବ, ଖାଉନା। ମୁଁ ଦେଖିଲି, ମୋର ଲୋଭ ଟିକେ ବଢ଼ିଗଲା। ବଢ଼ିଆ ସୁନ୍ଦର ମିଠା, ସିଙ୍ଗଡ଼ା, ବରା ଅଛି। ମୁଁ କ'ଣ କଲି ନା, ସେଥିରୁ 2ଟା ଖାଇଦେଲି। ଯେମିତି ଖାଇଛି, ତାପରେ ତ ଘରକୁ ଫେରିଲି। ଘରକୁ ଫେରିଲା ପରେ ଦେଖିଲି ଯେ ମୋତେ ଆଜି କାହିଁକି ଟିକେ ଭଲ ଲାଗୁନି।
ତାପରେ ତ ଝାଡ଼ା, ଝାଡ଼ା ପରେ ଜ୍ୱର। ଓହ, କିଛି ଦିନ ହେଲା ମୋ ଦେହଟା ଆଉ ଭଲ ନାହିଁ। ତା ସହିତ ଏ ପୁରୁଣା ଶ୍ୱାସ ରୋଗଟା କେଉଁଠି ଥିଲା କେଜାଣି ବାହାରି ପଡ଼ିଲା। ଆଉ କୁହନା ସମୁଦି ଯାହା ହେଲିଣି, ଆଉ ମାନେ ମୋ ଦେହଟା ଆଉ କିଛି ଭଲ ଲାଗୁନାହିଁ। କିଛି ଚିନ୍ତା କରନା, ହନୁ କହିଲା, ମୁଁ ହେଉଛି ଡାକ୍ତର। ତମ ରୋଗକୁ ଜାଣି ଠିକ୍ ଔଷଧ ମୁଁ ଦେବି। ଔଷଧ ଖାଇ ତମେ ପୁରା ଭଲ ହେଇଯିବ। ହେଲା, ଜମା ବ୍ୟସ୍ତ ହୁଅନା। ଶେଷରେ ହନୁ ଡାକ୍ତର କ'ଣ କଲା ନା ତାକୁ ପରୀକ୍ଷା କରି କିଛି ଔଷଧ ଦେଲା। ଅଧିକା ଔଷଧ ଖାଇ ପୁରା ସୁସ୍ଥ। ଆଉ କିନ୍ତୁ ହନୁ ଗୋଟେ କଥା କହିଲା ଗଧିଆକୁ, ଦେଖ ସମୁଦି, ସବୁ ଖାଇବ, କିନ୍ତୁ ଏଇ ଯେଉଁ ମାଛି ବସିଥିବା ଖାଦ୍ୟ ଆଉ ଏଇ ଅସନା ଖାଦ୍ୟ କେବେ ଖାଇବନି। ରୋଗକୁ କିଣିକି ଆଣିବନି, ସବୁବେଳେ ଭଲ ଖାଦ୍ୟ ଖାଇବ। ତେଣୁ ପିଲାମାନେ ଦେଖିଲ କେମିତି ହେଲା। ଗଧିଆ କ'ଣ କଲା? ଏ ବାସି ଖାଦ୍ୟ ସବୁ ଖାଇଲା। ହେଲେ ବିଲେଇ ନାନୀ ସିନା ପଇସା ଲୋଭରେ ତାକୁ ବିକିଦେଲା, ହେଲେ ଅସୁବିଧାଟା କିଏ ଭୋଗିଲା? ଗଧିଆ ଭୋଗିଲା। ତେଣୁ ତମେମାନେ ମଧ୍ୟ କେବେ ବି ଏମିତି ବାସି ଖାଦ୍ୟ ଖାଇବନି। ଦୋକାନରେ ବିକ୍ରି ହେଉଥିବା ଖାଦ୍ୟରେ ମାଛି ବସିଥିବ, ଧୂଳି ମଳି ପଡ଼ିଥିବ, ତୁମକୁ ବଢ଼ିଆ ସୁନ୍ଦର ଦେଖାଯିବ। ଦୋକାନୀ କହିବ, ନିଅ ନିଅ, ଏଇଟା ଭଲ ଅଛି, ଆଜି ହେଇଛି, ଏବେ ତିଆରି ହେଇଛି, ନେଇଯାଅ ଖାଇଦିଅ। ତୁମେ ଖାଇବ, କିନ୍ତୁ ତୁମେ ଜାଣିନଥିବ ଦୋକାନରେ 2-3 ଦିନ ରହିଲେ ସବୁ ଖାଦ୍ୟ ସବୁ ବାସି ଯାଉଛି। ସେଇ ଖାଦ୍ୟକୁ ସେମାନେ ପଇସା ଲୋଭରେ ବିକି ଦେଉଛନ୍ତି। ଆମେ ନ ଜାଣିକି ସେସବୁ ଖାଦ୍ୟ ଖାଉଛୁ ଏବଂ ଗଧିଆ ଭଳି ଅବସ୍ଥା ହେଉଛୁ। ତେଣୁ ସବୁବେଳେ କ'ଣ କରିବ? ଭଲ ଜିନିଷ ଖାଇବ, ଗରମ ଖାଦ୍ୟ ଖାଇବ। ଆଉ ଖାଇବା ଆଗରୁ କ'ଣ କରିବ? ଏଇଟା କ'ଣ ଦେଖ, ଏଇଟା ହେଉଛି ହ୍ୟାଣ୍ଡ ୱାଶ୍। ଏଥିରେ ହାତକୁ ଧୋଇବ, ଆଉ ହାତକୁ ଧୋଇ ଖାଦ୍ୟ ଖାଇବ। ଆଚ୍ଛା, ଗପଟି ଶୁଣିଲ? ତୁମେ ଏମିତି ଅନେକ ଗପ ଶୁଣିଥିବ। ମୁଁ ତୁମକୁ ଗପ ବିଷୟରେ କିଛି ପ୍ରଶ୍ନ ପଚାରୁଛି, ତାର ଉତ୍ତର କହିଲ। ଆଚ୍ଛା, ଗଧିଆର ସମୁଦି କିଏ? ହନୁ ମାଙ୍କଡ଼। ଠିକ୍ କଥା କହିଲ। ଆଚ୍ଛା, ଗଧିଆକୁ କାହିଁକି ଦେହ ଖରାପ ହେଲା? ନା ସିଏ ବିଲେଇ ନାନୀ ଦୋକାନରୁ ବାସି ଖାଦ୍ୟ ଖାଇଥିଲା ବୋଲି ତା ଦେହ ଖରାପ ହେଲା। ଆଚ୍ଛା, ଗଧିଆର ଦେହ ଖରାପ ହେଲା ପରେ ସେ ସୁସ୍ଥ ହେଲା କିପରି? ନା ହନୁ ଡାକ୍ତର ଔଷଧ ଦେଲେ, ଔଷଧ ଖାଇକି ସେ ସୁସ୍ଥ ହେଲା। ଆଚ୍ଛା, ଗଧିଆକୁ ହନୁ କ'ଣ କହିଲା? କହିଲା, ଭୋକରେ ପଛେ ମରିଯିବ, କିନ୍ତୁ ଏଭଳି ବାସି ଖାଦ୍ୟ କେବେ ବି ଖାଇବ ନାହିଁ। ବୁଝିଲ ପିଲାମାନେ, ଗପଟା କେମିତି ଲାଗିଲା? ତମେ ବି ଏମିତି ଆହୁରି ଅନେକ ଗପ ଏ ଗପ ପଢ଼ିବ। ଆଉ ଟିଭିରୁ ବି ବଢ଼ିଆ ଗପ ସବୁ ଦେଖୁଛ, ନାଇଁ କି? କହିକି କାଲିକି ତମେ ଏ ଗପଟାକୁ ମୋତେ କହିବ। ଆଉ ଗପରୁ ତମେ କ'ଣ ଶିଖିଲ, ତାର ଆଉ କେତେଟା ପ୍ରଶ୍ନ ଅଛି, ତୁମକୁ ମଧ୍ୟ କାଲି ପଚାରିବି। ହେଲା, ମନେ ରହିଲା ଗପଟି? ଭଲ ଲାଗିଲା? ହଉ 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 ହଉ।